এই বনଚାରୀ ରାମ ନିଜକୁ নম্রতা ରାମଙ୍କ ଭିତରେ କେତେ ଥିଲା ରାମଚରିତ୍ର ମାନସ ତାର ମୂଲ୍ୟାଙ୍କନ କରିସାରିଛି ତା ଢଙ୍ଗରେ। ଯେତେବେଳେ ରାମଚରିତ୍ର ମାନସ ହଉ ବାଲ୍ମୀକି ରାମାୟଣ ହଉ ମାନେ ଭକ୍ତି ପ୍ରସଙ୍ଗକୁ ସେ ସୃଷ୍ଟି କରିଛନ୍ତି। ଭକ୍ତିକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ କଥା ସବୁ କୁହାଯାଇଛି ରାମ କେତେ ବିନୟୀ କେତେ ମର୍ଯ୍ୟାଦାପୂର୍ଣ୍ଣ ମଣିଷ ସେ ଥିଲେ ସେ କଥାରେ ପ୍ରତିପାଦିତ ହୋଇସାରିଛି। ତାକୁ ଆଉ କହିବାକୁ ମୁଁ ଚାହୁଁନି। ବର୍ତ୍ତମାନ ରାମ নম্রତାର କହିଲେ ପୁରୋହିତ ରାବଣକୁ ସୀତାରାମ ବସିକରି ସେଠୁ ମଧ୍ୟ ପ୍ରତିଷ୍ଠା ହେଲା। ରାମ ତ ବହୁତ ବୀର ବଡ଼ ବୀର ଥିଲେ, ଲକ୍ଷ୍ମଣ ତାଙ୍କ ପରେ ଆହୁରି ବୀର ଥିଲେ, ହନୁମାନ ବି ବହୁତ ବୀର ଥିଲା। ସେଇ ତ ସୀତାକୁ କିଡ଼ନାପ କରି ପଳେଇ ଯାଇଥାନ୍ତେ। ତେଣୁ ଏମାନେ ସମସ୍ତେ ଭଦ୍ର ଥିଲେ। ରାବଣ ଯେଭଳି ଭଦ୍ର ଥିଲା ରାମ ତାଠାରୁ ବେଶୀ ଭଦ୍ର ହେଇପାରନ୍ତି, କିନ୍ତୁ ଭଦ୍ରଟା ଥିଲା, ମଣିଷ ପଣିଆ ଥିଲା। ଆଜିକାଲି ସେ ମଣିଷ ପଣିଆ ନଷ୍ଟ ହେଇଯାଇଛି। ତେଣୁ ପ୍ରତିଷ୍ଠା ସରିଲା ପରେ ଜଣେ ବ୍ରାହ୍ମଣକୁ ଦକ୍ଷିଣା ଦିଆଯିବ, ପୁରୋହିତକୁ ଦକ୍ଷିଣା ଦିଆଯିବ। ବିନୟ ଭାବରେ ରାମ କହୁଛନ୍ତି ଯେ ଆପଣ ତ ପ୍ରତିଷ୍ଠା କଲେ, ମୁଁ ତ ବନଚାରୀ, ଆଉ ମୁଁ ତ ଅଯୋଧ୍ୟାରୁ ଯେମିତି ଆସିଛି ଆପଣ ଶୁଣିଥିବେ ଜାଣିଥିବେ ନା? ହଁ ମୁଁ ଜାଣିଛି। ନା ଆଉ କ'ଣ ଗୋଟେ ଦକ୍ଷିଣା ଦେବା, ନଦେଲେ ତ ଭଲ ହେବନି ନା, ଦକ୍ଷିଣା ନଦେଲେ କର୍ମଟା ନିଷ୍ଫଳ ହେବ। ସେଇଠି ରାବଣ କହୁଛନ୍ତି କେତେ ସୁନ୍ଦର ଭାବରେ ଆମ କବି, ଆମ ପଣ୍ଡିତ, ଆମ କାବ୍ୟକାର ମାନେ ତାକୁ ଯେମିତି ବର୍ଣ୍ଣନା କରିଛନ୍ତି, ଏଠି ମୋତେ ସେ କଥାଟା କହିବାକୁ ବାଧ୍ୟ, ମୁଁ କହିବି। ଇଏ ରାବଣ ଚରିତ ମାନସ ହେଲେ ବି ଇଏ କଥା ଭିତରେ ଭାବ ସୃଷ୍ଟି କରିବାକୁ ପଡ଼ିବ। ସେଟା ନହେଲେ ଭଲ ହେବନି। ଡାଲମାଟା ସିଝେଇ ଦେଲେ କ'ଣ ହେବ? ଛୁଙ୍କ ଯଦି ଭଲ ନହେଲା ଡାଲମାଟା ଖାଇବାକୁ ଭଲ ଲାଗିବନି। ଏଠି ରାବଣ କହୁଛନ୍ତି ମୁଁ ଜାଣିଛି ଆପଣ କିଭଳି ଭାବରେ ଆସିଛନ୍ତି, ଆପଣ କ'ଣ ଦକ୍ଷିଣା ଦେବେ, ମୋର କ'ଣ ଅଭାବ ଅଛି କି? ରାମ କହିଲେ ନା ଆପଣଙ୍କର କ'ଣ ଅଭାବ, ଆପଣ ସ୍ୱର୍ଣ୍ଣମୟ ଲଙ୍କାର ରାଜା, ତଥାପି ତୁମ ଦକ୍ଷିଣା ଦେବାକୁ ପଡ଼ିବ, ମୁଁ ଯଜମାନ ବର୍ତ୍ତମାନ ନା ମୁଁ ଯଦି ଦକ୍ଷିଣା ନେବି ଆପଣଙ୍କୁ ଶପଥ କରିବାକୁ ପଡ଼ିବ। ଇଏ ଯେଉଁ ସବୁ ବସିଥିଲେ ରାମଙ୍କ ଦୂତମାନେ, ଇଏ ସବୁ ଚୁମୁଟା ଚୁମୁରି ଠରାଠରି ହେଲେ, କହିଲେ କ'ଣ ମାଗିଲାନି, ସତ୍ୟ କରିବାକୁ କହିଲାନି, କ'ଣ ଆମ ସୀତାଙ୍କୁ ନେଇଯିବ ନା କ'ଣ? ସୀତାଙ୍କୁ କାଳେ ମାଗିବ କି? ରାମ କହିଲେ ଇଏ ଭାବ ବିହଳ ହୋଇପଡ଼ିଲେ। ଭାବ ବିହଳ ହେଇକି ରାବଣର ଭଦ୍ରାମୀ ପାଖରେ ରାମ ଆଜି ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ହାରି ଯାଇଛନ୍ତି। କହିଲେ ହଁ ମୁଁ ସତ୍ୟ କରିବି। ଲକ୍ଷ୍ମଣ ଇତ୍ୟାଦି କହୁଛି ନା ନା ଭାଇ ସତ୍ୟ କହିବାଟା ଉଚିତ ନୁହଁ। ସେ କଥା ତାଙ୍କ ପାଖରେ ପହଞ୍ଚି ପାରିଲାନି। ସେ ସତ୍ୟ କରିଲେ ମୁଁ ସତ୍ୟ କରୁଛି, ବାର ସତ୍ୟ, କ'ଣ ଟେ ମାଗୁଛ ରାଗ, ଯାହା ମାଗିବ ମୁଁ ଦେଇଦେବି। ରାବଣ ରାଜନୀତିଜ୍ଞ, ସେ ରାଜନୀତି ଭାଷାରେ କହୁଥାଏ, ମାନେ ଦ୍ୱିରୁକ୍ତି ଭାଷା କହୁଥାଏ, ମାନେ ଯେଉଁଟା ଦୁଇଟା ପ୍ରକାର ଅର୍ଥ ହେବ। ଏବେ ତ ଅନେକ ପ୍ରକାର ଅର୍ଥ କରିଦେଉଛନ୍ତି ଆମ ରାଜନୀତିଜ୍ଞ ବ୍ୟକ୍ତିମାନେ। ଆପଣ ଗୋଟିଏ କଥା ପେଟରେ ଗୋଟିଏ କଥା, ମୁହଁରେ ଗୋଟିଏ କଥା, ଏମିତି ବେଳେବେଳେ ହେଇଯାଉଛି। କିନ୍ତୁ ସେଇଟାକୁ ରାଜନୀତି ଭାଷା ବୋଲି କୁହାଯାଏ। ସେ ପାଠ କେଉଁ ପାଠରେ ଲେଖା ହେଇନି, ଲୋକମାନେ କହୁଛନ୍ତି ଏଇଟା ଏମିତି ବାବୁ କହିଲେ ଏଇଟା ରାଜନୈତିକ, ରାଜନୀତି କରିଦେଲେ। ଆଉ ରାବଣ ରାଜନୀତି ଦେଖନ୍ତୁ, ଇଏ ହସିକିରି ଦଶାନନ କହୁଛନ୍ତି ମୁଁ ଯାହା ମାଗିବି ସେ ଶବ୍ଦଟା ହେଉଛି 2 ଅକ୍ଷର, ଦେବେ ତ? এটা আউরি চুমড়া চুমড়ি ঠরাঠরি ହେଲେ ହେଇ 2 ଅକ୍ଷର ସୀତା ଆଉ 2ଟା ଅକ୍ଷର ଇଯାକୁ ତ ମାଗିବ। ଆଉ ତାପରେ କୁହାଗଲା ହେଉଛି ମାଗିବ ସୀତା, ମାଡ଼ି ବସିବାଟାକୁ ଏଇଠି। ଆଉ ହଁ, ରାବଣ ହସି ହସି କହୁଥାଏ ଆପଣ ଦେବେ ତ? କିନ୍ତୁ ଏଇ ବିନୟୀ ଭଦ୍ର ଏବଂ ମାନବବାଦୀ, ବିଶ୍ୱବାଦୀ, ବିଶ୍ୱପ୍ରେମୀ, ରାଷ୍ଟ୍ରବାଦୀ ମଣିଷ, ଆର୍ଯ୍ୟ ଏଇମାନଙ୍କୁ କୁହାଯାଏ। এই মর্যাদা পুরুষ রাম তৎকালীন উত্তর ভারতর রাজা দশরথଙ୍କ পুଅ, ଇଏ କହିଲେ ତେବେ ଯାହା ମାଗିଲେ ବି ମୁଁ ଦେବି। କହିଲେ ପ୍ରଭୁ ମୁଁ ମାଗୁଛି ମୁକ୍ତି, ଦେଇପାରିବେ ତ? ଏଠୁ ଯେଉଁ ଟିକେ ଉଠିଥିଲେ ସବୁ ଟିକେ ମରାମରି କରିବା ପାଇଁ, ଭାଇ ମୁକ୍ତି ମାଗିଲାନି ଆଉ କ'ଣ, ଆଉ କାହିଁ ମରାମରି, ବସ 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 ବସି ପଡ଼ିଲେ। ରାମ କହିଲେ ମୁକ୍ତି ନା ପ୍ରଭୁ
ଇଏ ପୃଥିବୀ କି ଅନେକ ଦିନ ହେଲା ମୁଁ ଭୋଗ ସେ ପ୍ରଭୁ ବୋଲି କହିଛି କି ନାହିଁ ମୁଁ କହିନି ମୋ ପାଟିରୁ ବାହାରି ପାରିଲା ଆମେ ରାମପ୍ରେମୀ ଲୋକ ବାହାରି ପାରିଲା ରାବଣ ସହିତ ମାନେ ତ କହିଲେ କ'ଣ ହେବ ଆମେ ତ ରାମପ୍ରେମଟା ଅଛି ତ ତେଣୁ ବାହାରି ପାରିଲା ପ୍ରଭୁ କଥାଟା ଆଉ ତେଣୁ ସେ କହିଲେ ପ୍ରଭୁ ଇଏ ପୃଥିବୀ କି ମୁଁ ଅନେକ ଦିନ ଭୋଗ କଲିଣି ମୋର ରାଜନୀତି କରିବା ରାଜା ହେବା ବହୁତ ଦିନ ହେଲାଣି ଆଉ ମୋତେ ଭଲ ଲାଗୁନି ଟିକେ ଆପଣ ଗୋଟେ ଦିବ୍ୟ ମଣିଷ ଦିବ୍ୟ ପୁରୁଷ ଆପଣ ବି ଜଣେ ଉନ୍ନତ ମାନର ମଣିଷ ମୋତେ ମୁକ୍ତି ଦିଅନ୍ତୁ ରାବଣ ଯଦି ରାମକୁ ଚିହ୍ନି ନଥାନ୍ତା ମୋର ଏଠି ଯୁକ୍ତି ହେଉଛି ଯେଉଁ ପ୍ରବକ୍ତା ପ୍ରବଚକମାନେ ପଣ୍ଡିତମାନେ କହୁଛନ୍ତି ସେମାନେ ବିଚାର କରନ୍ତୁ ରାବଣ ଯଦି ଚିହ୍ନି ନାହିଁ ରାମକୁ ତାହେଲେ ସେ ମୁକ୍ତି କାହିଁକି ମାଗିଲା ରାମ କହିଲେ ତଥାସ୍ତୁ ତାମାନେ ରାବଣ ସେ ଦୁଇଟି ଅକ୍ଷର ଭିତରେ ମାଗିଦେଲା ଯେ ପ୍ରଭୁ ମୋତେ ମୁକ୍ତି ଦିଅନ୍ତୁ ତାମାନେ ମୋତେ ମୃତ୍ୟୁ ଦିଅନ୍ତୁ ସେ ବି ଦୁଇ ଅକ୍ଷର ମୁଁ ମରିବି ମୁଁ ଆଉ ବଞ୍ଚିବାକୁ ଚାହୁଁନି ବହୁତ ଦିନ ହେଲାଣି ପୃଥିବୀକି ଭୋଗ କଲେଣି ଆଉ କ'ଣ ଏତେ ଦିନ ପୃଥିବୀ ଭୋଗ କରିବି ଯେତେବେଳେ ମୁକ୍ତି ମାଗି ରାବଣ ଯେତେବେଳେ ଆଶୀର୍ବାଦ ଦେଇ ଯଜମାନକୁ ଯେମିତି ଆଶୀର୍ବାଦ କରାଯାଏ ରାବଣ ସେମିତି ଆଶୀର୍ବାଦ କଲେ ସୀତାଙ୍କୁ କହିଲେ ବସ ରାମ କିଛି କହିଲେ ରାମ କାହିଁ କହିବାକୁ ଯିବେ ତ ଜାଣିଛନ୍ତି ଏଇଟା ଅତି ଭଦ୍ର ଆଉ କେବଳ ବିନା ଯୁଦ୍ଧେ ନ ଦେଇ ମୁଁ ସୁଚଗ୍ର ମେଦିନୀ କ୍ଷତ୍ରିୟତାର କଥା ରାବଣ ଭିତରେ ଗୋଟେ କ୍ଷତ୍ରିୟର ରକ୍ତ ରହିଛି ସେମିତି ଗୋଟେ କହୁଛି ଆଉ ମୁଁ ତ ଭଦ୍ରଲୋକ ମୁଁ କାହିଁ ଆଶା ଏଠି କରିବା ଭଜା କରିବି ସୀତାଙ୍କୁ ନେଇକି ଯାଉ ଆଉ ସୀତାଙ୍କୁ ନେଇ ଯେତେବେଳେ ଯାଉଛନ୍ତି ରାବଣ ଆମର ପରବର୍ତ୍ତୀ ସମୟରେ ଏଇଟା କେଉଁଠି ଲେଖା ହେଇନି ଏମିତି ଆମର ସବୁ ଆଲୋଚକମାନେ କରନ୍ତି ରାବଣ ବୋଧେ ସେଇ ରାଜନୀତି କଥା ଭାବୁଛି ଇଏ ରାମ ତ ଅତି ଭଦ୍ର ସେ ତ ନିଶ୍ଚିତ ଭାବରେ ଆଉ ବୋଧେ କହିବେ ଆମର ଆଉ ଦରକାର ନାହିଁ ସୀତା ଅଶୋକ କାନନରେ ଅଛନ୍ତି ଆମ କ'ଣ ଦରକାର ତାହେଲେ ଫେରିଯିବା ଯୁଦ୍ଧ ଫୁଦ୍ଧ ବନ୍ଦ କରିଦେବା କାଳେ ଗୋଟେ ଭାବ ବିହଳ ହେଇ କହିଦେବେ କି ଟିକେ ଖୁପୁରି ଦେଇ ଆସିବା ଆଉ ଖତେଇ ହେଇ ଚାଲି ଆସିବେ ଆଉ ସରୁ ପୁଷ୍ପକ ଯାନ ଯେତେବେଳେ ଉଡ଼ାଜାହାଜ ଉଡ଼ୁଛି ଟିକେ ଖତେ ହେଇକଲା ଆସ ଲଙ୍କାକୁ ତ ବେକୁକୁ ମୋଡ଼ିବି ରହିଥା ଯେମିତି କହିଦେଲେ ଏସବୁ କହିଲେ ଦେଖିଲେ ଏଇଟା କେଡ଼େ ଚରଣ ଛୁଟିଆ ହୋ ଇଏ ବର୍ତ୍ତମାନ ଆମର ମୁକ୍ତି ମାଗୁଥିଲା ଏଗୁଡ଼ା କହିଲେ ଆମ ମୁଣ୍ଡକୁ ପଡ଼ିବ ଶୀଘ୍ର ଯୁଦ୍ଧ ମାନେ ଆରମ୍ଭ ହଉ ଯୁଦ୍ଧ ଆରମ୍ଭ ହେଲା ଏବଂ ଲଙ୍କା ଅଭିଯାନ ସଫଳ ହେଲା ସୀତା ଉଦ୍ଧାର ହେଲେ ଏ କଥା ଆପଣ ଜାଣିଛନ୍ତି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାକୁ ପୁଣି ଆମେ ପର୍ଯ୍ୟାଲୋଚନା କରିବା କଥା ଏଇଠି ରଖିବା ଆଖି ଉତ୍କଳ।